ଆପଣ ପ୍ରାୟ ଜାଣିଥିବେ କି ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ ଆରମ୍ଭ ହୋଇଯାଇଛି। ଏହି ବିଷୟରେ ଭାରତ ବିସିସିଆଇର ସଚିବ ତଥା ଏସିଆ କ୍ରିକେଟ୍ କାଉନସିଲ୍ ଅଧ୍ୟକ୍ଷ ଜୟ ଶାହା ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି 2023ରେ ପାକିସ୍ତାନ ହେବାକୁ ଥିବା ଏସିଆ କପ୍ ଖେଳିବା ପାଇଁ ଭାରତ ଯିବ ନାହିଁ। ସେ ଏସିଆ କ୍ରିକେଟର ଅଧ୍ୟକ୍ଷ ଭାବେ କହିଥିଲେ କି ଆଗାମୀ ଏସିଆ କପ୍ ପାକିସ୍ତାନରେ ହେବ। ମାତ୍ର ଭାରତ କ୍ରିକେଟର ସଚିବ ଭାବରେ ସେ କହିଛନ୍ତି କି ଭାରତ ପାକିସ୍ତାନ ହେବାକୁ ଥିବା ଏସିଆ କପ୍ ଖେଳିବା ପାଇଁ ଯିବ ନାହିଁ। ଏହାପରେ ପାକିସ୍ତାନ କ୍ରିକେଟ୍ କାଉନସିଲ୍ ଅଧ୍ୟକ୍ଷ ରଜିମ୍ ରାଜା କହିଛନ୍ତି କି ଆପଣ ପ୍ରଥମେ କହିଲେ କି ପାକିସ୍ତାନରେ 2023ରେ ଏସିଆ କପ୍ ହେବ, ମାତ୍ର ଏବେ ଆପଣ କହୁଛନ୍ତି କି ଭାରତ ଏହି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆସିବ ନାହିଁ। ଏହାପରେ ସେ କହୁଛନ୍ତି କି ଭାରତରେ ହେବାକୁ ଥିବା ଆଗାମୀ ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ ବିଚାର କରିବ କହି ସେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏସିଆ କପ୍ ବିଷୟରେ ଯଦି ଆପଣଙ୍କର ଟିକେ କମ୍ ଜଣା ଅଛି ତାହେଲେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ କି ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ 2 ବର୍ଷରେ ଥରେ କରାଯାଏ। ଏବେ କିଛି ଦିନ ହେବ ଯେଉଁ ଏସିଆ କପ୍ ହୋଇଥିଲା ତାହା 2020 ମସିହାରେ ହେବାର ଥିଲା, ମାତ୍ର ଏହି ସମୟରେ କରୋନା ଆସିଯାଇଥିଲା, ତାହାଫଳରେ ଏହି ଏସିଆ କପ୍କୁ 2022 ପର୍ଯ୍ୟନ୍ତ ଘୁଞ୍ଚାଇ ଯାଇଥିଲା। ତେଣୁ 2022ରେ ହେବାକୁ ଥିବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟ 2023ରେ ହେବ। 2023ରେ ଭାରତ ଦିନିକିଆ ବିଶ୍ୱକପ୍ରେ ହେବାର ଅଛି, ତେଣୁ ଏହି ବିଶ୍ୱକପ୍ ପାକିସ୍ତାନ ଖେଳିବ ନାହିଁ ବୋଲି ଭାରତକୁ ଚେତାବନୀ ଦେଇଛି। ଏସିଆ କପ୍ ପ୍ରଥମେ 1984ରେ UAEରେ ଖେଳାଯାଇଥିଲା। କେବଳ ଭାରତ ପାକିସ୍ତାନ ମ୍ୟାଚ୍ ନହେବା ପଛର ଏମାନଙ୍କ ମଧ୍ୟରେ ଶତ୍ରୁତ ହେବା ତା ନୁହେଁ, ଭାରତ ପାକିସ୍ତାନରେ ହେଉଥିବା ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ କୌଣସି ଦଳ ମଧ୍ୟ ପାକିସ୍ତାନରେ ଖେଳିବା ପାଇଁ ରାଜି ହୋଇନଥାନ୍ତି। ଯଦି ଭାରତ ପାକିସ୍ତାନ ଖେଳିବା ପାଇଁ ମନା କରିଦିଏ ତାହେଲେ ଅନ୍ୟ ବଡ଼ ବଡ଼ ଏସିଆ ଦେଶ ଯେପରିକି ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ ମଧ୍ୟ ଖେଳିବା ପାଇଁ ମନା କରିଦେବେ, କାରଣ କ୍ରିକେଟ୍ ପାଇଁ ଏହି ଦେଶଗୁଡ଼ିକ ଭାରତ ଉପରେ ନିର୍ଭର କରିଥାନ୍ତି। ତେବେ ହୁଏତ ଭାରତ ନଗଲେ ଯଦି ଅନ୍ୟ ଦଳ କେହି ପାକିସ୍ତାନ ଯିବାକୁ ମନା କରିଦିଅନ୍ତି ତେବେ ଏସିଆ କପ୍ ନ ହୋଇପାରେ। ବନ୍ଧୁଗଣ, ଆପଣ ୟା ବିଷୟରେ କ'ଣ ମତ ରଖିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।